Jungle. ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏକ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ଏଲ୍ ନିନୋ କ'ଣ? ଆପଣ ଜାଣନ୍ତି କି ଏଲ୍ ନିନୋ କ'ଣ? ଆମ ଭାରତ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କିପରି ରହେ? ସାଧାରଣତଃ ଆମେ ଖବରକାଗଜ କିମ୍ବା ଟିଭିରେ ଏଲ୍ ନିନୋ ଶବ୍ଦଟି ଶୁଣିବାକୁ ପାଉ, ବିଶେଷ କରି ଖରାଦିନେ କିମ୍ବା ବର୍ଷା ଋତୁ ପୂର୍ବରୁ। କିନ୍ତୁ ଏହା ପ୍ରକୃତରେ କ'ଣ? ସହଜ ଭାଷାରେ କହିଲେ, ଏହା ଏକ ପ୍ରାକୃତିକ ଜଳବାୟୁ ପ୍ରକ୍ରିୟା, ଯେତେବେଳେ ବିଷୁବ ମଣ୍ଡଳୀୟ ପ୍ରଶାନ୍ତ ମହାସାଗରର ପାଣି ସ୍ୱାଭାବିକଠାରୁ ଅଧିକ ଗରମ ହୋଇଯାଏ, ତାହାକୁ ଏଲ୍ ନିନୋ କୁହାଯାଏ। ପ୍ରତି 2ରୁ 7 ବର୍ଷରେ ଥରେ ଘଟୁଥିବା ଏହି ପରିବର୍ତ୍ତନ ସମଗ୍ର ବିଶ୍ୱର ପାଣିପାଗକୁ ଦୋହଲାଇ ଦିଏ। ଭାରତ ଉପରେ ଏହାର ପ୍ରଭାବ କ'ଣ ରହିବ? ଏହା ଦକ୍ଷିଣ-ପଶ୍ଚିମ ମୌସୁମୀ ବାୟୁକୁ ଦୁର୍ବଳ କରିଦିଏ। ମରୁଡ଼ି ଆଶଙ୍କା: ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୁଏ ଏବଂ ମରୁଡ଼ି ସ୍ଥିତି ଉପୁଜେ। ବର୍ଷା ଅଭାବରୁ ଦେଶର ଖାଦ୍ୟ ଉତ୍ପାଦନ ଓ ଚାଷ କାମ ବ୍ୟାପକ ଭାବେ ବାଧାପ୍ରାପ୍ତ ହୁଏ। ଅତୀତରେ ଏହା 2009, 2014, 2015 ଏବଂ 2023ରେ ଆମେ ଏହାର ଉଦାହରଣ ଦେଖିସାରିଛେ। ମରୁଡ଼ି ଓ ଚାଷ ନଷ୍ଟ ହୋଇଥାଏ। ଆମ ରାଜ୍ୟର ଅଧିକାଂଶ ଚାଷୀ ଭାଇମାନେ ବର୍ଷା ଜଳ ଉପରେ ନିର୍ଭର କରନ୍ତି। ଏଲ୍ ନିନୋ ଯୋଗୁଁ ବର୍ଷା ନହେଲେ ବା ବିଳମ୍ବ ହେଲେ ଧାନ ଚାଷ ଉଜୁଡ଼ିଯାଏ ଏବଂ ଚାଷୀ ମେରୁଦଣ୍ଡ ଭାଙ୍ଗିପଡ଼େ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯେପରିକି ଟିଟିଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ଖରା ଲହରୀ ଅସହ୍ୟ ହୋଇପଡ଼େ ଏବଂ ତାପମାତ୍ରା ରେକର୍ଡ ଭାଙ୍ଗେ। ମହାନଦୀ ସମେତ ରାଜ୍ୟର ପ୍ରମୁଖ ନଦୀ, ନାଳ ଓ ଜଳଭଣ୍ଡାରଗୁଡ଼ିକରେ ପାଣି କମିଯାଏ। ଗାଁ ଗଣ୍ଡାରେ ପାନୀୟ ଜଳର ଅଭାବ ଦେଖାଯାଏ। ବାତ୍ୟା କମିବା: ସାଧାରଣତଃ ଏହି ବର୍ଷଗୁଡ଼ିକରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ଆଶଙ୍କା ଓ ତୀବ୍ରତା ଅପେକ୍ଷାକୃତ କମ୍ ରହିଥାଏ। ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ କାରଣରୁ ଏଭଳି ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ପରିବେଶ ସୁରକ୍ଷା ଦିଗରେ ଆମ ସମସ୍ତଙ୍କୁ ଏବେଠାରୁ ସଚେତନ ହେବାକୁ ପଡ଼ିବ।